କେବେ ଗୋଟେ ବଢା ହୋଇଥିବା ଥାଳିକୁ ଲକ୍ଷ୍ୟ କରିଛ? ଯେତେବେଳେ ପର୍ଯ୍ୟନ୍ତ ସେଥିରେ ସୁଆଦିଆ ଖାଦ୍ୟ ଭର୍ତ୍ତି ହୋଇ ରହିଥାଏ ସେତେବେଳେ ପର୍ଯ୍ୟନ୍ତ ସେହି ଥାଳିଟା ବହୁତ ସୁନ୍ଦର ଲାଗେ ଆଉ ଆମକୁ ଆକର୍ଷିତ କରେ। ତାକୁ ସମସ୍ତେ ପାଇବାକୁ ଚାହାନ୍ତି, କିନ୍ତୁ ଯେମିତି ସେ ଥାଳିରୁ ଖାଦ୍ୟ ସରିଯାଏ ସେ ସୁନ୍ଦର ଥାଳିଟା ଅସୁନ୍ଦର ଆଉ ଅଲୋଡ଼ା ହୋଇଯାଏ। ଏଠି ଥାଳିର କୌଣସି ଦୋଷ ନାହିଁ, ଦୋଷ ହେଉଛି ଆମ ସ୍ୱାର୍ଥର। ଠିକ୍ ସେମିତି ଆମ ଜୀବନର ସମ୍ପର୍କ ଗୁଡ଼ିକ। ଯେ ପର୍ଯ୍ୟନ୍ତ ତୁମ ପାଖରେ କିଛି ଦେବାକୁ ଅଛି, ଯେ ପର୍ଯ୍ୟନ୍ତ ତୁମେ ସଫଳ ଅଛ, ସେ ପର୍ଯ୍ୟନ୍ତ ଏ ଦୁନିଆ ତମକୁ ସମ୍ମାନ ଦେବ, ତୁମ ଚାରିପଟେ ଘୁରି ବୁଲିବ। ଯେଉଁଦିନ ତୁମର ସେହି ସମୟ ଓ ସଫଳତା ସରିଯିବ ସେଇଦିନ ତମେ ଏଇ ଦୁନିଆ ପାଇଁ ଗୋଟେ ଅଇଁଠା ଥାଳି ପାଲଟିଯିବ। ସମସ୍ତେ ତମକୁ ଦୂରେଇ ଦେବେ। ଦୁନିଆ ତମକୁ ଭଲ ପାଏନି, ସେ ଭଲ ପାଏ ତୁମର ଖାଦ୍ୟ ବା ତୁମର ଉପଯୋଗିତାକୁ। ଯେଉଁଦିନ ତାଙ୍କର ସ୍ୱାର୍ଥ ସରିଯିବ ସେଇଦିନ ସବୁ ସୁନ୍ଦର ସମ୍ପର୍କ ବି ଶେଷ ହୋଇଯିବ।